ହରି ଓମ୍। ପ୍ରଭାସିନୀ ପାଢ଼ୀ ଷ୍ଟଡ଼ି ପଏଣ୍ଟକୁ ସମସ୍ତଙ୍କୁ ସୁସ୍ୱାଗତ ଓ ଶୁଭ ଅଭିନନ୍ଦନ। ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ଜଳ ହିଁ ଜୀବନ ପାଠର ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ପ୍ରଥମ ଭାଗରେ ଆମେ ଜଳ ହିଁ ଜୀବନ ପାଠଟିକୁ ବୁଝିଥିଲେ। ଆଜି ତାର ପ୍ରଶ୍ନ ଉତ୍ତରକୁ ପଢ଼ିବା, ବୁଝିବା। ତାପରେ ତୁମେମାନେ ନିଜ ନିଜ ଖାତାରେ ନୋଟ୍ ଡାଉନ୍ କରିବ। ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଆମେ ପଢ଼ିବା, ମଧୁର ଜଳର ଉତ୍ସ ଗୁଡ଼ିକ ଲେଖ। ତୁମମାନଙ୍କୁ ଜଣାଅଛି, ମଧୁର ଜଳର ଉତ୍ସ ଗୁଡ଼ିକ ହେଲା ପୋଖରୀ, ନଦୀ, ଝରଣା, ହ୍ରଦ, କୂଅ, ନଳକୂପ, ପାହାଡ଼ ଉପରେ ଥିବା ବରଫ ଓ ମେଘ ଆକାରରେ ଥିବା ବର୍ଷା ଜଳ ଇତ୍ୟାଦି। 2 ନମ୍ବର ପ୍ରଶ୍ନ ପଢ଼ିବା, ଜଳର ବ୍ୟବହାର ଗୁଡ଼ିକ ଲେଖ। ଜଳର ବ୍ୟବହାର ଗୁଡ଼ିକ ହେଲା, 1 ନମ୍ବର ପଏଣ୍ଟ ଦେଇ ଲେଖିବା, ସମସ୍ତ ମନୁଷ୍ୟ, ଜୀବଜନ୍ତୁ, ପଶୁପକ୍ଷୀ ଏବଂ ଉଦ୍ଭିଦ ବଞ୍ଚିବା ପାଇଁ ମଧୁର ଜଳ ଆବଶ୍ୟକ କରନ୍ତି। 2 ନମ୍ବର ପଏଣ୍ଟ, ଏହା ପାନୀୟ, କୃଷି କାର୍ଯ୍ୟ ଓ ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ଅତ୍ୟନ୍ତ ଆବଶ୍ୟକ। 3 ନମ୍ବର ପଏଣ୍ଟ, ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ ମଧୁର ଜଳରେ ବାସ କରନ୍ତି। 4 ନମ୍ବର ପଏଣ୍ଟ, ଜଳ ବିନା ଜୀବନ ସମ୍ଭବ ନୁହେଁ। 3 ନମ୍ବର ପ୍ରଶ୍ନ ପଢ଼ିବା, କେଉଁ କେଉଁ ଅଞ୍ଚଳରେ ଲୁଣି ଜଳରୁ ଲୁଣ ମରାଯାଏ? ଗୁଜରାଟର ଲୁଣିଆ ଅଞ୍ଚଳ ଗୁଡ଼ିକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ ସମୁଦ୍ର ଜଳକୁ ଶୁଖାଯାଇ ଲୁଣ ସଂଗ୍ରହ କରାଯାଏ। 2 ନମ୍ବର ପଏଣ୍ଟ, ଆମ ରାଜ୍ୟ ଓଡ଼ିଶାର ବ୍ରହ୍ମପୁରଠାରେ ଗୁମ୍ମା ନିକଟବର୍ତ୍ତୀ ଏକ ଗ୍ରାମରେ ଲୁଣ ସଂଗ୍ରହ କରାଯାଏ। 4 ନମ୍ବର ପଏଣ୍ଟ, ଜଳର ବିଭିନ୍ନ ଅବସ୍ଥା ଗୁଡ଼ିକ ଲେଖ। ଜଳର ବିଭିନ୍ନ ଅବସ୍ଥା ଗୁଡ଼ିକ ହେଲା ତରଳ, କଠିନ, ଗ୍ୟାସୀୟ। ତରଳ ଯଥା ବର୍ଷା ଜଳ, କଠିନ ଯଥା ବରଫ, ଗ୍ୟାସୀୟ ଯଥା ବାଷ୍ପ। ବାଷ୍ପ ଆକାରରେ ମଧ୍ୟ ଜଳ ରହିଥାଏ। ଜଳର ତିନୋଟି ଅବସ୍ଥା ଅଛି। ଠିକ୍ ଅଛି? ତାପରେ 5 ନମ୍ବର ପ୍ରଶ୍ନ ପଢ଼ିବା, ଜଳଚକ୍ର କାହାକୁ କୁହାଯାଏ? ପ୍ରକୃତିର ବିଭିନ୍ନ ଜଳର ଉତ୍ସ ଯଥା ସମୁଦ୍ର, ନଦୀ ଇତ୍ୟାଦିର ଜଳକୁ ସୂର୍ଯ୍ୟତାପ ଜଳୀୟ ବାଷ୍ପରେ ପରିଣତ କରେ। ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ, ଯାହା ବର୍ଷା, ତୁଷାର ଓ କୁଆପଥର ଭାବରେ ତଳକୁ ଖସି ଆସେ। ତଳକୁ ମାନେ ଭୂପୃଷ୍ଠକୁ ଖସି ଆସେ। ଏହି ଜଳ ପୁଣି ନଦୀ, ହ୍ରଦ ଓ ସମୁଦ୍ରକୁ ଫେରିଯାଏ। ପ୍ରକୃତିରେ ଜଳର ଏହି ନିରନ୍ତର ବୃତ୍ତାକାର ଗତିକୁ ଜଳଚକ୍ର କୁହାଯାଏ। ଭୂତଳ ଜଳ କାହାକୁ କୁହାଯାଏ? ଭୂତଳ ଜଳ ଆମେ କେଉଁଠାରୁ ପାଉ? ବର୍ଷା ହେଲେ କିଛି ଜଳ ମାଟିରେ ଭେଦିଯାଏ। ଏହି ଜଳ ମାଟି ଓ ପଥର ସ୍ତର ଦେଇ ଭିତରକୁ ଚାଲିଯାଏ। ଗଭୀର ଭୂତଳରେ ଜଳ ଯାଇ ଜମା ହୁଏ। ତାହାକୁ ଭୂତଳ ଜଳ କୁହାଯାଏ। ଆମେ କୂପ ଓ ନଳକୂପ ଖୋଳି ଭୂତଳ ଜଳକୁ ପାଇଥାଉ। ନଦୀ କିପରି ପ୍ରବାହିତ ହୁଏ? 7 ନମ୍ବର ପ୍ରଶ୍ନ, ନଦୀ ସାଧାରଣତଃ ପର୍ବତରୁ ବାହାରି ସମତଳ ଭୂମିରେ ପ୍ରବାହିତ ହୁଏ। ଜଳ ତାର ଗତିପଥରେ ଭୂମି ରୂପ ଅନୁସାରେ ପ୍ରବାହିତ ହୋଇଥାଏ। 8 ନମ୍ବର ପ୍ରଶ୍ନ, ବଙ୍ଗୋପସାଗରରେ ପଡ଼ିଥିବା ନଦୀ ଗୁଡ଼ିକର ନାମ ଲେଖ। ବଙ୍ଗୋପସାଗରରେ ପଡ଼ିଥିବା ନଦୀ ଗୁଡ଼ିକ ହେଲା ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ ଓ କାବେରୀ। କୃଷ୍ଣା ଓ କାବେରୀ। ଆରବ ସାଗରରେ ପଡ଼ିଥିବା ନଦୀ ଗୁଡ଼ିକର ନାମ ଲେଖ। ଆରବ ସାଗରରେ ପଡ଼ିଥିବା ନଦୀ ଗୁଡ଼ିକର ନାମ ହେଲା ନର୍ମଦା ଓ ତାପ୍ତି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର କରିବା। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥରିଆ ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା।